ହ୍ୟାଲୋ, ନମସ୍କାର ଆଉ ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା କି ମଣିଷ ମନରେ ଦୁଃଖ ଆସେ କାହିଁକି ଏବଂ ତାକୁ କିପରି ଦୂର କରିବା। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆମେ ଖୁସି ଅନୁଭବ କରୁ ଯେଉଁ ସମୟରେ ଆମ ମନ ଭିତରେ କୌଣସି ଦୁଃଖ ବା ଚିନ୍ତା ନଥାଏ। ଅନେକ ସମୟରେ ଏପରି ଦେଖାଯାଏ, ଆମେ ଶାରୀରିକ ରୂପରେ ଅସୁସ୍ଥ ଅନୁଭବ କରିଥାଉ, କିନ୍ତୁ ଆମ ମନ ଖୁସି ଥାଏ, କାରଣ ଆମ ମନ ଭିତରେ କୌଣସି ଚିନ୍ତା ବା କୌଣସି ଗ୍ଲାନି ନଥାଏ। କିନ୍ତୁ ଯେଉଁ ସମୟରେ ଆମ ମନ ଭିତରେ ଡିପ୍ରେସନ୍ ଆସେ, ଦୁଃଖ ଆସେ, ଆମେ ବହୁତ ମେଣ୍ଟାଲି ଓ ଫିଜିକାଲି ୱିକ୍ ଅନୁଭବ କରୁ। ତେଣୁ ମନରେ ଦୁଃଖ ଆସିବା ବା ଆମେ ଦୁଃଖ ଅନୁଭବ କରିବା ଏ ଟୋଟାଲି ଆମ ଉପରେ ନିର୍ଭର କରେ। ଯେ ପର୍ଯ୍ୟନ୍ତ ଆପଣ କାହା କଥାରେ ବା କୌଣସି ପରିସ୍ଥିତି ପାଇଁ ଦୁଃଖ ଅନୁଭବ କରୁନାହାନ୍ତି, କେହି ବା କୌଣସି ଏକ୍ସଟର୍ନାଲ୍ ଫ୍ୟାକ୍ଟର ଆପଣଙ୍କୁ ଦୁଃଖିତ କରିପାରିବ ନାହିଁ। ତେଣୁ ଆପଣ ଆପଣଙ୍କର ଯେଉଁ ମାନସିକ ଦୁଃଖ ଅଛି, ସେଥିପାଇଁ ଆପଣ ନିଜେ ହିଁ ଦାୟୀ। ସେ କ୍ୟାରିୟର ହେଉ ବା ସେ ହେଲ୍ଥ ହେଉ ବା ସେ ବିଜନେସ୍ ହେଉ କି କୌଣସି କ୍ଷେତ୍ରରେ ପ୍ରୋଗ୍ରେସ୍ ପାଇଁ ଯଦି ଆପଣଙ୍କ ପାଖରେ ସାମର୍ଥ୍ୟ ଅଛି, ଶକ୍ତି ଅଛି, ଟ୍ୟାଲେଣ୍ଟ ଅଛି, ତ ଆପଣ ଦିନେ ନା ଦିନେ ନିଶ୍ଚିତ ରୂପେ ତାକୁ ଏଚିଭ୍ କରିବେ। ତେଣୁ ସେଥିପାଇଁ ଦୁଃଖ କରିବାର କୌଣସି ଆବଶ୍ୟକତା ନାହିଁ। ସଫଳତା ପାଇଁ ଆପଣ ଚେଷ୍ଟା କରନ୍ତୁ, ଦିନେ ନା ଦିନେ ଆପଣଙ୍କ ହାତ ମୁଠାରେ ସଫଳତା ଥିବ। ଅନ୍ୟପକ୍ଷରେ ଯଦି ଆପଣଙ୍କର ଡ୍ରିମ୍ ଅନରିଆଲିଷ୍ଟିକ୍ ଆଉ ତାକୁ ସଫଳ କରିବା ପାଇଁ ଆପଣଙ୍କ ପାଖରେ ଶକ୍ତି ବା ସାମର୍ଥ୍ୟ ନାହିଁ, ତେଣୁ ତା ବିଷୟରେ ଭାବିକି ଦୁଃଖ ଅନୁଭବ କରିବାର ମାନେ କିଛି ନାହିଁ। ଯଦି ଦେଖା ଦେଇଥିବା ଜଟିଳ ପରିସ୍ଥିତି ଆପଣଙ୍କର ଶକ୍ତି ବା ସାମର୍ଥ୍ୟ ବାହାରେ, ତେବେ ତାକୁ ସମୟ ଏବଂ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଦେଖିବେ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ, ଚମତ୍କାର ନିଶ୍ଚିତ ହେବ। କୁହାଯାଏ, जिंदगी बहुत कुछ सिखाता है, कभी हंसाता है तो कभी रुलाता है, पर जो हर गम में खुश रहता है, जिंदगी उसके आगे सर झुकाता है। ଶେଷରେ ଏତିକି କହିବି, ଖୁସି ବାଣ୍ଟିବା ଶିଖନ୍ତୁ, ଦେଖିବେ ଆପଣ ବି ଖୁସିରେ ରହିବେ ଏବଂ ଆପଣଙ୍କ ପରିବାର ବି ବହୁତ ଖୁସିରେ ରହିବେ। ନମସ୍କାର।